ବେଙ୍ଗ ଖେଳେ ଫୁଟବଲ ଦିଶା ନଗର କହି ଯାଇଛି ଏ ପିଲା ଟିଚର ମୁଁ ବୁଢୀ ତ तो सांगମାନେ ଆପଣମାନେ ତ ପିଲାଦିନରୁ ଏଇ ଖେଳ ଖେଳିଥିବେ। ଏଇ ଖେଳର ନାଁ ହେଉଛି ସାବଧାନ ବିଶ୍ରାମ ନାମରେ ପରିଚିତ ଗାଁରେ। ଆଜି ଆମର ଟିକେ ପିଲାଦିନର କଥା ମନେ ପଡ଼ିଗଲା। ଆମେ ଯେତେବେଳେ ଛୋଟ ପିଲା ଥିଲୁ ଏମିତି ଖେଳୁଥିଲୁ। ଆଜି ଆମେ ପିଲାଦିନକୁ ଫେରିଗଲୁ ଫାଇନାଲି। ପ୍ରଥମେ ମୁଁ ଦୁଇ ସାଇଡରେ ଗାର ଟାଣିଦେଲି। ଗୋଟିଏ ସାଇଡରେ ମୁଁ ରହିମି ଆଉ ଅନ୍ୟ ସାଇଡରେ ସେମାନେ ରହିବେ। ସମସ୍ତେ ରେଡି ଅଛ ତ? ଫାଇନାଲି ଖେଳ ଷ୍ଟାର୍ଟ ହୋଇଗଲା। ମୁଁ ତାଳି ମାରିବା ଆରମ୍ଭ କଲି 3 4 5 6 7 ଓ ଫାର୍ଷ୍ଟରେ କେହି ବାହାରିଲେଣି। ରାଉଣ୍ଡ 2 1 2 3 4 5 6 7 बे ये कौन बे फुल स्टेचू ये रामो ये ब्यूटी क्वीन ये अप्सरी गेटअप नहीं राउंड 3 1 2 3 4 5 6 एथर आम जीवन भाई काली रूप नहीं आ महाशय तो सेल्फी पोज रे ठेड़ा होइछि एमाननको गेटअप मानिबाकू पड़ियो। फाइनली राउंड 3 रे धरिबाकू पड़ियो जहाकू हेले भी। 1 2 3 4 5 6 आहा समस्त पळेले। भिडियोटी भल लागितिले लाइक करिवे। रहूची जय श्री राम।